ରକ୍ତଦାନ ହେଉଛି ମହତଦାନ। କରୋନା ମହାମାରୀ ସମୟରେ ମୟୂରଭଞ୍ଜରେ ରକ୍ତର ଅଭାବ ଦେଖାଯାଇଥିବା ବେଳେ ବଡ଼ସାହି ବିଧାୟକ ସନାତନ ବିଜୁଳି ଏକ ମହତ କାମ ହାତକୁ ନେଇ ଗତ ଏପ୍ରିଲ ମାସରୁ ରକ୍ତଦାନ ଶିବିରର ଆୟୋଜନ କରିଆସୁଛନ୍ତି। ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଗଡ଼ଦେଉଳିଆ ଚେକେଠାରେ 25ତମ ରକ୍ତଦାନ ଶିବିର ବିଧାୟକ ଶ୍ରୀଯୁକ୍ତ ବିଜୁଳିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ରକ୍ତଦାତାମାନେ କୋଭିଡ ନିୟମ ମାନି ସାବଧାନତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ମୟୂରଭଞ୍ଜ ସାଂସଦ ଶ୍ରୀଯୁକ୍ତ ବିଶେଷ ଟୁଡୁଙ୍କ ସହିତ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ମଣ୍ଡଳ ସଭାପତି ରତିକାନ୍ତ ମହନ୍ତ ଆଦି ଯୋଗଦାନ କରିଥିଲେ। ତେବେ ଏହି ଶିବିରରେ ପ୍ରାୟ 35 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହା ପୂର୍ବରୁ ବୈଶିଙ୍ଗା ପାଟଳିପୁର, ଆମ୍ବକଡ଼ିଆ, ପୁରୁଣିଆ, ପଣସିଆ, କଳମା, ଦୁର୍ଗାପୁର, ପଦ୍ମନାଭପୁର, ଆଗ୍ରିଆ, ବେତନଟି, ପଟିସାରି, ମାଣତ୍ରୀ, ଦେଉଳିଆ, ବଡ଼ ଆଦି 24 ସ୍ଥାନରେ ଏହା ଅନୁଷ୍ଠିତ ହୋଇସାରିଛି। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବନି ବୋଲି ଆୟୋଜକ ବିଧାୟକ ସନାତନ ବିଜୁଳି କହିଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ ଖବର।